ଯୋଉ ବନ୍ୟା ଆସେ, କୋଉ ଯାଏଁ କଣ ପାଣି ପୁରା ଲାଗିଯାଏ ବନ୍ଧ ଯାଏ। ବନ୍ଧ ଯାଏଁ ପାଣି ଲାଗେ? 2 ହାତ 3 ହାତ ରୁହେ ଖାଲି ପୁରା। ଏବେ ଏବେ କଣ ମଣିଷ ହଠାତ୍ ହେଲା ଯେ ପାଣି ବର୍ତ୍ତମାନ ପାଣି ତ ଆସୁନି? ଟୋଟାଲ ନାହିଁ କାହିଁକି? ଆମର କାଇଁ ପାଣି ରହୁନି? ଆମର ତ ପାଣି ରହୁନି, ମୁହଁଟା ପୋତି ହେଇଯାଇଛି ସେପଟେ। କୋଉଟା ଜାଣିଛନ୍ତି? ବାଲିଅନ୍ତା। ବାଲିଅନ୍ତା ପାଖେ ନଈ ପୋତି ହେଇଛି। ପୋତି, ମୁହଁ ମୁହଁ ପୋତି ହେଇଯାଇଛି। ଆପଣ ଦେଖିଛନ୍ତି? ହଁ, ସେ ମୁଁ ପୋତି ହେବାର? ଦେଖିଛି। ଆଚ୍ଛା, ମୋବାଇଲରେ ବି ସବୁ ଭିଡିଓ ଫିଡିଓ ଆସୁଛି, ଆପଣ ଦେଖିଛନ୍ତି କୁଶଭଦ୍ରା ଉପର ମୁଣ୍ଡ ପୋତି? ହଁ, ପୋତି ହେଇଯାଇଛି। ତ ନଈରେ ଯେତିକି ପାଣି ଅଛି, ଗାଧୁଆ ପାଧୁଆ କରିହବ? ନାଇଁ, ହବନି। ଆଚ୍ଛା, ଏଠି ଆମେ ଦେଖୁଛୁ ଗାଈ ବି ସବୁ ଚରୁଛନ୍ତି। ଗାଈ ଚରୁଛନ୍ତି ଏବଂ ମାନେ ଠାଠେ ମାନେ ଦଳ କଢା ହେଇଯାଇଛି। ଆଜ୍ଞା, ପାଣି ଗାଈଙ୍କ ପାଇଁ କଣ ବର୍ତ୍ତମାନ ପାଣି ଅଛି ନଈରେ? ନାଇଁ ନାଇଁ। ଏ ଗାଈ ମାନେ ବି ବର୍ତ୍ତମାନ ପାଣି ପିଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି ନା କି? ହଉଛନ୍ତି। ଆଚ୍ଛା। ଗାଈ, ଛେଳି ପାଣି କୁଶଭଦ୍ରା ନଈ। କୁଶଭଦ୍ରା ନଈ ସେପଟେ ଟିକେ ଦଳ ହେଇଯାଇଛି। ଟୋଟାଲ ଦଳ, କିଛି ନାହିଁ, ଏରିଆ ପୁରା ଦଳ। ଏରିଆ ପୁରା ଦଳ। ଏଇ ଦଳ ସବୁଆଡେ, କୁଆଡେ ଅଛି? ଆଉ ସେପଟେ ହଉଛି ବାଲି। ବାଲି, ଏଇ ଜାଗାଟା ବାଲି ଅଛି ଆଉ ସାନେ। କୁଶଭଦ୍ରା ନଈ ପାଇଁ ଭାରି ସମସ୍ୟା ଆମେ ଭୋଗୁଛେ ନା? ସମସ୍ୟା ଭୋଗୁଛୁ ଆମେ। ଆଉ କଣ କରାଯିବ? ଇଏ ପାଣି ବର୍ତ୍ତମାନ ଆଉ ଗାଧେଇବା ବ୍ୟବହାର ଯୋଗ୍ୟ ନା ନା, ବସି ବି ହବନି। ନା। ଟିକେ ଜୁମ୍ କର, ସେ ପାଣିକି ଦେଖାଅ, ମାନେ କେତେ ପରିତ୍ୟକ୍ତ ହେଇକରି ହେଇ ରହିଛି ଆମର ବର୍ତ୍ତମାନ କୁଶଭଦ୍ରା ନଦୀ। ପାଟପୁର ମୁଣ୍ଡରେ, ବିଜିପୁର ମୁଣ୍ଡରେ ଆମେ ବର୍ତ୍ତମାନ ଦେଖୁଛୁ, ନିମାପଡା, ଗୋପର ସବୁ ଜାଗାକୁ ଯାଉଛୁ, ନଈ କୂଳିଆ ଗାଁର ଲୋକମାନଙ୍କ ସହିତ ବସୁଛୁ। ଆମେ ତ ପାଣି ନାହିଁ ବୋଲି ଆମେ ତ ଭାରି ଅନୁଭବ କରୁଛୁ। ଆଜି ନଈ ପୁରା ପୁରା ପୋତି ହେଇଯିବ, ଆଉ ହବନି ନା, ପାଣି ଚାଲିବନି। ପଶୁ ସମ୍ପଦ ରଖିଛନ୍ତି, ଏମାନେ ମଧ୍ୟ ପାଣି ପାଇକି ବର୍ତ୍ତମାନ ଡହଳ ବିକଳ ଜଳ ହଉଛନ୍ତି। ଜଳ ହେବେ, ହଁ। ଆଚ୍ଛା, ଏମାନଙ୍କ ପାଇଁ ବି ବର୍ତ୍ତମାନ ଆଉ ଚାରଣ ଭୂମି ବି କମି କମି ନା। ଗଲାଣି ଏମାନଙ୍କ ପାଇଁ। ଆପଣ ଯଦି କଣ ନିଜ ବ୍ୟବସ୍ଥାରେ ଯାହା ଘାସ ଫାସ ଯାହା କରିଥିବେ, ବ୍ୟବସ୍ଥା ବେଶ, କରିଥିବେ, ବେଶ। କରିଥିବେ କରିଥିବେ। ଆଚ୍ଛା, ଇଏ ଯୋଉ ପଶୁ ସମ୍ପଦ, ଆଉ କଣ ଆଗାମୀ ପିଢି କଣ ଆଉ ଏମିତି ଚାଷ କରିବେ? ହେଇପାରିବନି। ଚାଷ କରିବେ ସେମାନେ? ଆଉ କରିବେନି। ଆଉ କରିବେନି। ତାହେଲେ ପଶୁ ସମ୍ପଦ ବିଭାଗ ବି ମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହବ ନଈରେ ପାଣି ନଥିବ। ହଁ, ପାଣି ନାହିଁ ହବ। ମଉସା, କେନାଲରେ ପାଣି ଅଛି? କେନାଲ ନାହିଁ। ନଈ ଶୁଖିଲା, କେନାଲ ବି ଶୁଖିଲା। ଶୁଖିଲା। ତାହେଲେ ବର୍ତ୍ତମାନ ପାଣି କୁଆଡୁ ଆସିବ? କୂଅ ଗୁଡାକ ସବୁ ଆପଣଙ୍କ ଏରିଆରେ ଯୋଉ ଥିଲା, ସେଗୁଡା ସବୁ କଣ? ସବୁ ସବୁ ପୋତି ପୋତି ହେଇଗଲାଣି। ହେଇଗଲା। କାହିଁକି? ଏଇ ଯୋଉ ନଈରେ ପାଣି ନାହିଁ। ନଈ ପାଣି ନାହିଁ, ପାଣି ବାହାରିବନି ସେପଟେ, ଆଉ ଲାଭ କଣ? ଟ୍ୟୁବୱେଲ କଣ ପାଣି ରହିବ ନା? ପାଣି ବି ଟ୍ୟୁବୱେଲ ବାହାରୁନି, ବାହାରୁନି, ଡ୍ୟାମେଜ ହେଇଗଲାଣି। ଟ୍ୟୁବୱେଲ କାହିଁ ପାଣି ବାହାରୁନି? ତଳେ ପାଣି ନାହିଁ, ଲେୟାର ନାହିଁ। ଏବେ ଆପଣ କୋଉ ପାଣି ପିଉନ୍ତି? ଏଇ ଆମେ ସପ୍ଲାଇ ପାଣି? ସପ୍ଲାଇ ପାଣି ଦଉଛୁ। ଆଚ୍ଛା, ଆପଣ ସପ୍ଲାଇ ପାଣି ପିଉନ୍ତି। ଆପଣଙ୍କର ପଞ୍ଚାୟତ ହଉଛି ଅରିଷଣ୍ଡ? ଅରିଷଣ୍ଡ। ପଞ୍ଚାୟତ। ଅରିଷଣ୍ଡ। ପିଇବା ପାଣି ଏଟା ମାଗଣା ନା? ନା, ଏନ୍ଏସି ମାଗଣା, ମାନେ ପଇସା ନ ଲାଗୁଛି। ଏନ୍ଏସି ରେ ପଇସା ଲାଗୁଛି? ଏବେ ପଞ୍ଚାୟତ ଲାଗିବ କି ଲାଗିନି। ତ ଜଳ ହିଁ ଜୀବନ ଆମେ କହୁଛେ, ଏଇଟା କଣ ପ୍ରକୃତରେ ଆମେ ପାଣି ଆଗରୁ ଆମେ ପିଉନଥିଲୁ, ମାଗଣା ପିଉଥିଲୁ। ବର୍ତ୍ତମାନ ପାଣି ଆପଣ ପଇସା ଦେଇ କିଣିକି ପଇସା ପିଇବା ପାଇଁ ବାଧ୍ୟ। ବାଧ୍ୟ, ବାଧ୍ୟ। ଆପଣ ନଈ କୂଳକୁ ଆସୁଛନ୍ତି? ନଈ କୂଳ ଆସିକି ବୁଲାବୁଲି କରୁଛନ୍ତି। ଆପଣଙ୍କର ଏଇଟା ମଧ୍ୟ ଗୋଟେ ରୋଜଗାରର ମାଧ୍ୟମ ନଈ ହେଇଛି ଆପଣଙ୍କ ପରେ। କିନ୍ତୁ ଆପଣଙ୍କ ପିଲାମାନେ ଏସବୁ ଯୋଉ କୌଳିକ ବୃତ୍ତି ଆସୁଛି ଆଉ ଛାଡ଼ିଦେବେ। କଥା ଛାଡ଼ିଦେବେ। ଆମେ ତ ଟାଉନ ଉପରେ ରହୁଛୁ, ସବୁ କରୁଛେ। ଆମର ତ ଅଫିସ ବାଡି ଆଜ୍ଞା ସବୁ ଗଭର୍ଣ୍ଣମେଣ୍ଟ ରହିଲା, ସବୁ ଟାଉନ ଉପରେ ରହିଲା। ଆମେ ହିଁ କହିବୁ, ଲୋକାଲ ଲୋକ କହିବେ ଆଉ। ଗାଁ ଟାଉନ ଲୋକ ଲୋକ ଆଜ୍ଞା କହିବେ? କହିବେ, ଗାଁ ଲୋକ ଆଜ୍ଞା କହିବେ ନଈର କଣ ସମସ୍ୟା ହେଇଛି, ନାଇଁ କି? ବେଶ ବେଶ। ସହର ଲୋକ କିଛି କହିପାରିବେନି। କହିପାରିବେନି। ଆପଣ ଯେମିତି ଆପଣ ଆସୁଛନ୍ତି, ଆପଣ ସବୁବେଳେ ନଈକି ଆସନ୍ତି ନା? ସବୁବେଳେ, ସବୁବେଳେ। ଆପଣଙ୍କ ଚଳନଟା ପୁରା ନଈକି ନେଇ। ନଈରେ, ନଈ। କିନ୍ତୁ ଧୀରେ ଧୀରେ ନଈର ଚଳଣି କମି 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 ଗଲାଣି। କମି କମି ଯାଉଛି। ନଈ ଏତେ ସୁନ୍ଦର ବ୍ୟବସ୍ଥା, କିନ୍ତୁ ଆଉ ନଈରେ ସେମିତି ନା, ଆଉ କିଛି ମାନେ ବ୍ୟବସ୍ଥା ନାହିଁ। ଏଟା ଘାସ ଫାସ କିଛି ନଥିଲା, ଏବେ ସବୁ ଘାସ ହେଇଗଲା 82 ମସିହା ପୂର୍ବରୁ। ତ ଏ ବେଣା ଘାସର ସବୁ ଏବେ ଏବେ ହେଇଗଲା। ହେଇଗଲା ସବୁ। ପାଣି ନ ଆସିଲାରେ ତ ଗଲା ହଁ। ସରିଲା। ପାଣି ଆଉ ଆସିଲେ ସଫା ହେଇଯିବ। ଆପଣ ଚାହୁଁଛନ୍ତି କି ଉପର ମୁଣ୍ଡ ଖୋଳା ହଉ? ସେଟା ଖୋଳା ହେଇଗଲେ ପାଣିଟା ନଈରେ ଚାଲନ୍ତା, ଲୋକମାନେ ସବୁ ଉପକୃତ ହୁଅନ୍ତେ।